କରାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରୁଛୁ ଏବଂ ଡକ୍ଟରମାନଙ୍କର ଓପିନିଅନ୍ ଆମେ ଅପେକ୍ଷା କରୁଛୁ। ତା ଭିତରେ ଆମର ବିଭିନ୍ନ ଦିଗରୁ ଆମେ ତଦନ୍ତ ଚଳେଇଛୁ, ସାଇବର ସେଲ୍ର ହେଲ୍ପ। ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ କି ଭାରତ ବର୍ଷରେ ସତେ ଯେମିତି ଏ ଘଟଣାକୁ ଦେଖିଲେ ଲାଗୁଛି ଇଂରେଜ ଶାସନ ଚାଲିଛି ଏଠି। ଇଂରେଜ ଶାସନ ଚାଲିଛି, ଯୋଉଠିକି ମା ଭଉଣୀ ମାନେ ଆସିବା ପାଇଁ ଆସିଥିବା ଯୋଉ ଗାଡି, ସେ ଗାଡିକୁ ବି ଆରଟିଓ ଦ୍ୱାରା କହିକି ଏ ସରକାର ବନ୍ଦ କରିଦଉଛି। ତାମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆସି ତାଙ୍କ ଦାବି ପତ୍ର ଦେବା ପାଇଁ, ତାଙ୍କ ବିକ୍ଷୋଭ ଜଣାଇବା ପାଇଁ ଯଦି ସରକାର ତାଙ୍କୁ ମନା କରୁଛନ୍ତି କିମ୍ବା ଆସିବାକୁ ଦଉନାହାନ୍ତି, ତା ଅର୍ଥ କଣ? ଯୋଉ ଦିନ ଏ ଘଟଣା ଘଟିଲା, ଆପଣ ମାନେ ତ ଥିଲେ, ଆମେ ମାନେ ଯାଇ ଷ୍ଟ୍ରାଇକ୍ କରିଥିଲୁ, ସେ ଗାଁ ଲୋକ ବି ଷ୍ଟ୍ରାଇକ୍ କରିଥିଲେ। ଏ ଆମ ସ୍ଥାନୀୟ ବିଧାୟକ ଯାଇ କହିଥିଲେ ଯେ ତାର 7 ଦିନ ଭିତରେ ତାକୁ ଧରାଯିବ। 7 ଦିନ ଭିତରେ ଧରା ତ ଗଲାନି, କିନ୍ତୁ ତାପରେ ଯେତେବେଳେ ମା ଭଉଣୀ ମାନେ ଆସିଲେ ଯେ ଆମ ଦାବି ଜଣେଇବା ପାଇଁ ଆମେ ଏସପିଙ୍କ ପାଖକୁ ଯିବୁ, ସେଥିରେ ସେ ଗାଡି ମଟରକୁ ବନ୍ଦ କରି, ବାଇକରେ ଆସୁଥିବା ଲେଡିଜଙ୍କୁ ବନ୍ଦ କରି, ଅଟୋରେ ଆସୁଥିବା ଲେଡିଜଙ୍କୁ ବନ୍ଦ କଲା ପରେ ଏତିକି ମହିଳା ଆଉ ଗ୍ରାମବାସୀ ଆଜି ଚାଲି ଚାଲିକି ଆସିଛନ୍ତି। ମୁଁ ପଚାରିବି ଏସପି ସାହେବଙ୍କୁ, ମୁଁ ଏସପିଙ୍କୁ ପଚାରିବି ଯେ ତମର ବୋଧେ ଭଉଣୀ ନାହିଁ କିମ୍ବା ଝିଅ ନାହିଁ, ଯୋଉଥିପାଇଁ କି ଏ କେସ୍ଟା ଆପଣଙ୍କୁ ଏତେ ଖରାପ ଲାଗୁଛି, କିମ୍ବା ଏ ଲୋକ ଆସିକି କହିବା ପାଇଁ ଆସୁଛନ୍ତି, ତମକୁ ଏତେ ଖରାପ ଲାଗୁଛି। ମାନନୀୟ ବିଧାୟକ ପ୍ରତାପ ପ୍ରଧାନଙ୍କୁ ମୋର କ୍ୱେଶ୍ଚିନ୍ ଯେ ତମେ ଯଦି ଯାଇକି କହିଥିଲ ଯେ 7 ଦିନ ଭିତରେ ୟାର ସମାଧାନ ହେଇଯିବ ଏବଂ ଦୋଷୀ ଧରା ପଡ଼ିବ, ତାହେଲେ ଗଲା କୁଆଡେ? ତମେ ଗଲ କୁଆଡେ? 7 ଦିନରୁ 11 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତମର ଦେଖା ନାହିଁ, କିମ୍ବା ତାଙ୍କ ସାଙ୍ଗରେ ଠିଆ ହେବା ତ ଦୂରର କଥା, ତାଙ୍କୁ ଏକାଠି ହେବା ପାଇଁ ବି ଆପଣ ସମୟ ଦଉନାହାନ୍ତି, ସୁଯୋଗ ଦଉନାହାନ୍ତି। ଏ କି ପ୍ରକାର ଶାସନ ବିଜେପି ଦଳର? ଇଏ ହେଲା ଇଂରେଜ ଶାସନ। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହିବି, ଶାବଳଭଙ୍ଗାର ସାମସନପୁର ଗାଁ ବାସୀଙ୍କ ସହିତ ପୁରା ଅନୁଗୁଳ ଜିଲ୍ଲା ଅଛି, ଠିକାଦାର ସଂଘ ଅଛି, କଂଗ୍ରେସ ଦଳ ଅଛି ଏବଂ ପୁରା ଅନୁଗୁଳର ସମାଜ ଅଛି। ସେ ଯୋଉଠିକି ଯୋଉ ଜାଗାରେ ଡାକିବେ, ଆମେ ଯାଇ ତାଙ୍କ ପାଖରେ ଛିଡା ହେବୁ ଏବଂ ତାଙ୍କୁ ସମର୍ଥନ ଦେବୁ। କରାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରୁଛୁ ଏବଂ ଡକ୍ଟରମାନଙ୍କର ଓପିନିଅନ୍ ଆମେ ଅପେକ୍ଷା କରୁଛୁ। ତା ଭିତରେ ଆମର ବିଭିନ୍ନ ଦିଗରୁ ଆମେ ତଦନ୍ତ ଚଳେଇଛୁ, ସାଇବର ସେଲ୍ର ହେଲ୍ପ।